तो हेलो पिलाମାନେ ୱେଲକମ୍ ଟୁ ଓଡ଼ିଶା ପ୍ରାଇମାରୀ ସ୍କୁଲ୍। ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସ୍କୁଲ୍ ମାନଙ୍କର ଯେଉଁ ଜିଜ୍ଞାସା ପ୍ରୋଜେକ୍ଟ ରହିଛି। ଜିଜ୍ଞାସା ପ୍ରୋଜେକ୍ଟ ମାନେ କ'ଣ, ଯେଉଁ ଫାଷ୍ଟ ଅଛି ଟପିକ୍ଟା କ'ଣ, ଆଶା ଆମେ ପକ୍ଷୀଙ୍କୁ ଚିହ୍ନିବା, ତା ବିଷୟରେ କରିବା। କେମିତି କଲେ ତୁମେ ପୁରା କରିଥାଏ। ଆଉ ୟା ପାଇଁ ରହିଛି 20ରୁ 20 ମାର୍କ ପାଇପାରିବ। ଏତିକି କଲେ ପୁରା ତୁମେ 100% 20ରୁ 20 ମାର୍କ ପାଇପାରିବ। ସେଥିପାଇଁ ଏମିତି ତୁମେ କରିବ ଯାହାଫଳରେ କ'ଣ 20 ମାର୍କ। ଦେଖନ୍ତୁ, ଫାଷ୍ଟ ତୁମ ଟପିକ୍ ନାଁ ଲେଖିବ। ଲେଖନ୍ତୁ ଆଶା ଆମେ ପକ୍ଷୀଙ୍କୁ ଚିହ୍ନିବା। ଲେଖିବ ତୁମ ସ୍କୁଲ୍ ନାଁ ଲେଖିବ, ତୁମ ନାମ ଲେଖିବ, ଶ୍ରେଣୀ ଏବଂ ଗାଇଡ଼ ଶିକ୍ଷୟିତ୍ରୀ ଦେଇଥିବେ ତାଙ୍କ ନାଁ ଲେଖିବ। ହେଲା, ତାକୁ ଦେଖିନ ଏଭଳି କିଛି ଚିତ୍ର ରଖିବ ଫାଷ୍ଟରେ, ଯାହାଫଳରେ ଭଲ ଲାଗିବ ଦେଖିବା ପାଇଁ, ଯାହାଫଳରେ ତୁମ ଟିଚର୍ କ'ଣ ଭଲରେ ମାର୍କ ଦେବ। ଆଶା ଆମେ ପକ୍ଷୀଙ୍କୁ ଯିବା। ତାର ଫାଷ୍ଟ ଅଛି କ'ଣ, ପ୍ରକଳ୍ପର ଉଦ୍ଦେଶ୍ୟରେ କ'ଣ ଯିବ, ପକ୍ଷୀମାନଙ୍କର ନାମ ଜାଣିବା। ଇଏ କେଉଁ ପକ୍ଷୀ, କିଏ ରେ, ଇଏ ହେଲା କ'ଣ ନା କୋଇଲି, ଇଏ ହେଲା କୋଇଲି। ଦେଖିନ ଇଏ କ'ଣ ନା ଇଏ ହେଲା ହଂସ, ଇଏ କ'ଣ ଇଏ ହେଲା ପେଚା, ୟାକୁ ସହିତ ଇଏ ହେଲେ କିଏ କୁକୁଡ଼ା, ଇଏ କ'ଣ ଓଟ ପକ୍ଷୀ ଦେଖିନ। ତାପରେ ଇଏ ହେଲା କ'ଣ ନା ଚିଲ ହେଲା, ହେଲା କ'ଣ ନା ଚିଲ। ତେର ମୟୂର ଦେଖିଦ, ଇଏ ହେଲା ମୟୂର ଏବଂ କାଉ। ମୁଁ କିଛି ଭିଡ଼ିଓ ଆଣିଛି, ଭିଡ଼ିଓ ବି ଦେଖିଦେବ। ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ବିଷୟରେ। କାଉ ସାଧାରଣ ଜନବସତି ପାର୍ଶ୍ୱରେ ବହୁଳ ଭିଡ଼ିଓ ବି ଆଣିଛି, ଭିଡ଼ିଓ ବି ତୁମେ ଦେଖିନ। ହେଲା, ଭିଡ଼ିଓ ବି ଏମିତି ଲଗେଇବ। ତାପରେ ଦେଖିବା ନେକ୍ସଟ ଭିଡ଼ିଓ ବି ଚାହିଁଲେ ତୁମେ ଲଗେଇ ପାରିବ। ତା ଦେଖିବା ତା ଗଲା କ'ଣ, ଆମ ପକ୍ଷୀମାନଙ୍କ ନାମ ପରେ କ'ଣ ଆସିଲା, ତାଙ୍କ ଖାଦ୍ୟ ଗ୍ରହଣ। ପକ୍ଷୀମାନେ କେମିତି ଖାଦ୍ୟ ଗ୍ରହଣ କରନ୍ତି, କ'ଣ ଖାଆନ୍ତି। ଦେଖ, ମାଛରଙ୍କା ପକ୍ଷୀ ମାଛ ଖାଏ, ତୁମେ ଜାଣିଛ। ମାଛରଙ୍କା ପକ୍ଷୀ ମାଛ ଖାଏ। ବଣି କୁକୁଡ଼ା କ'ଣ ଖାଆନ୍ତି, ବଣି କୁକୁଡ଼ା ଦାନା କୀଟପତଙ୍ଗ ଖାଆନ୍ତି। ଚିଲ କ'ଣ ଖାଏ, ଚିଲ ଶାଗୁଣା କ'ଣ ମାଂସ ଖାଆନ୍ତି। ଏବଂ ଶୁଆ ବାଦୁଡ଼ି କ'ଣ ଖାଆନ୍ତି, ଶୁଆ ବାଦୁଡ଼ି ଦେଖ ପିଜୁଳି ଖାଇଥାନ୍ତି। ପିଜୁଳି ଏବଂ ଅନ୍ୟ କିଛି ତାଙ୍କ ପାଇଁ ଦାନା ଥାଏ, ସିଏ ବି ଖାଇଥାନ୍ତି। ଦେଖିନ ଶୁଆଟି ଏଇଠି ପିଜୁଳି ଖାଉଛି, ଦେଖିନ ଶୁଆଟି କ'ଣ ପିଜୁଳି ଖାଉଛି। ତାପରେ ସାର୍ ନେକ୍ସଟ ଏଠି ଗଲା କ'ଣ ନା ଖାଦ୍ୟ ପ୍ରଣାଳୀ ବିଷୟରେ ଗଲା। ତାପରେ ଆସିଲା କ'ଣ, ବିଭିନ୍ନ ପକ୍ଷୀମାନଙ୍କର ବସା ମାନେ ଗଛ, ଯେଉଁ ପକ୍ଷୀମାନେ ବସା କେମିତି ତିଆରି କରୁଛନ୍ତି, ବସା କେଉଁ ଜାଗାରେ ବସାଟାକୁ ତିଆରି କରିଥାନ୍ତି। ଦେଖନ୍ତୁ ଚିଲ କେଉଁଠି କରେ ନା ଉଚ୍ଚ ଗଛରେ କରିଥାଏ। ପାରା ଘରେ ମନ୍ଦିର କରିଥାଏ। ପାରା ବାଇଚଢ଼େଇ ଦେଖ ଖଜୁରୀ ଗଛରେ, ଦେଖ ବାଇଚଢ଼େଇ ଏଇଠି ଖଜୁରୀ ଗଛରେ ହିଁ ଅଛି। ବାଇଚଢ଼େଇ ଦେଖ, ବାଇଚଢ଼େଇରେ ବସା ଇଏ। ତାକୁ ଦେଖିବା ନା ହଂସପତକ, ଦେଖ ହଂସପତକ ଏଇଠି ଅଛି। ହଂସପତକ ଜଳରେ, ପାରା ଦେଖ ଗୋଟେ ଘରେ କରିଛି ପାରା। ହଂସପତକ କ'ଣ ଦେଖ, ଏଇଟା ଜଳ ଗୁଡ଼ା ଅଛି, ଜଳରେ ହିଁ ହଂସପତକ ବସା କରିଥାନ୍ତି। ହେଲା, ତାକୁ ଦେଖିବା। ତାକୁ ନେକ୍ସଟ ଯିବା। ନେକ୍ସଟ କ'ଣ ନା ପଦ୍ଧତି ଓ ପର୍ଯ୍ୟବେକ୍ଷଣ ଏବଂ ଅନୁସନ୍ଧାନ ପ୍ରଶ୍ନ କ'ଣ ଏଇଠୁ ଆମେ ଜାଣିଲେ। ପଦ୍ଧତି, ପର୍ଯ୍ୟବେକ୍ଷଣ ମାନେ ଅନୁସନ୍ଧାନ ପ୍ରଶ୍ନ। ପର୍ଯ୍ୟବେକ୍ଷଣ ମାନେ ଏଇଥିରୁ କ'ଣ ଆମେ ଜାଣିଲେ ଏବଂ ଅନୁସନ୍ଧାନ ଏଇଥିରୁ କ'ଣ ଆମେ ଶିଖିଲେ। ହେଲା, ତାପରେ ଦେଖିନ ତାପରେ କିଛି ସାରଣୀ ତୁମେ କରିବ। ପର୍ଯ୍ୟବେକ୍ଷଣ 1ର ସାରଣୀ, ପକ୍ଷୀର ଚିତ୍ରରେ ନାମ, ତ ବୈଜ୍ଞାନିକ ନାମ ଲେଖିଲେ ଚଳିବ। ଉଡ଼ିପାରନ୍ତି ନାହିଁ, ଛୋଟ ପକ୍ଷୀ ବା ବଡ଼ ପକ୍ଷୀ। ହେଲା, ବୈଜ୍ଞାନିକ ନାମ ମୁଁ ଏକ୍ସଟ୍ରା ଲେଖିଛି, ତ ଚାହିଁଲେ ଲେଖିପାରିବ, ନ ଚାହିଁଲେ ଲେଖିପାରିବ। ଦେଖନ୍ତୁ ଏଇଠି କାଉର କ'ଣ ନା କ୍ରୋଭସ୍ କ୍ୟାମିଲସ୍ ଅଛି ବୈଜ୍ଞାନିକ ନାମ। କାଉ କ'ଣ, ତମେ କାଉ ତ ସମସ୍ତ କାଉ କ'ଣ ଉଡ଼ିପାରନ୍ତି। ଇଏ ହେଲା କି କାଉଟା ହେଲା ଛୋଟ ପକ୍ଷୀ। ତାର କୁକୁଡ଼ା କ'ଣ ନା ଗାଲିଅସ୍ ଡୋମେଷ୍ଟିକସ୍। ହେଲା, ତା ବୈଜ୍ଞାନିକ ନାମ। ଇଏ କ'ଣ ନା ଉଡ଼ିପାରନ୍ତିନି, ଅଳ୍ପ ଉଡ଼ିପାରେ। ପାରା କ'ଣ କୁକୁଡ଼ା କ'ଣ ଭଲରେ ଉଡ଼ିପାରେ, ଅଳ୍ପ ଉଡ଼ିପାରେ। ଇଏ ହେଲା କ'ଣ ଛୋଟ ପକ୍ଷୀ। ତାପରେ ଶାଗୁଣା ଦେଖିଆ କ'ଣ ନା ଗାଇପ୍ସ ଇଣ୍ଡିକସ୍ର କ'ଣ ନା ଉଡ଼ିପାରେ। ଦେଖ ତ ବହୁତ ଉଞ୍ଚା ଜାଗାରେ ହିଁ ଶାଗୁଣା ମାନେ ଉଡ଼ନ୍ତି। ହେଲା କ'ଣ ନା ବଡ଼ ପକ୍ଷୀ। ତାପରେ ନେକ୍ସଟ ଅଛି କ'ଣ ନା ଓଟ ପକ୍ଷୀ ଅଛି। ଓଟ ପକ୍ଷୀ କ'ଣ ନା ଅଷ୍ଟ୍ରୀୟ ନା କ୍ୟାଟେସସ୍। ତାର ସେ କ'ଣ ଉଡ଼ିପାରେ ନାହିଁ। ଓଟ ପକ୍ଷୀ ଜାଣିଥିବ, ସେ ଗୋଟେ ଏକମାତ୍ର ପକ୍ଷୀ, ସେ କ'ଣ ଉଡ଼ିପାରେ ନାହିଁ। ଆଉ ଇଏ କ'ଣ ଇଏ ବଡ଼ ପକ୍ଷୀ। ଓଟ ପକ୍ଷୀ କ'ଣ ସବୁଠାରୁ ବଡ଼ ପକ୍ଷୀ ଓଟ। ହେଲା, ନେକ୍ସଟ ଯିବା ପର୍ଯ୍ୟବେକ୍ଷଣ ସାରଣୀ 2ରେ କ'ଣ ଲେଖିବ ନା କୀଟପତଙ୍ଗ ଖାଉଥିବା ପକ୍ଷୀର ନାମ। କେଉଁ ପକ୍ଷୀମାନେ କୀଟପତଙ୍ଗ ଖାଆନ୍ତି, କେଉଁ ପକ୍ଷୀମାନେ ମାଛ ଖାଆନ୍ତି, ଏବଂ କେଉଁ ପକ୍ଷୀମାନେ କ'ଣ ନା ଦାନା ଖାଇଥାନ୍ତି। କେଉଁ ପକ୍ଷୀମାନେ ଦାନା ଖାଇଥାନ୍ତି ଏବଂ ଉଭୟ ଦାନା ଏବଂ ମାଛ ଖାଉଥିବା ପକ୍ଷୀର ନାମ। ଯେଉଁ କେଉଁ ପକ୍ଷୀ ଅଛନ୍ତି ଯିଏକି ଉଭୟ ଦାନା ଏବଂ ମାଛ ଖାଉଛନ୍ତି। ଦେଖନ୍ତୁ ତାର ଫାଷ୍ଟ ଅଛି କ'ଣ, ଫାଷ୍ଟ ଅଛି ଟିକେ
ତାପରେ କ'ଣ ଅଛି ଦେଖିନ ହେଲା, କିଏ କିଏ କୀଟପତି ମାନେ ପକ୍ଷୀ କୀଟପତଙ୍ଗ ଖାଉଛନ୍ତି କେଉଁ ପକ୍ଷୀ ମାନେ କୋଇଲି, ବାଇଚ, ବଣି ଚଢ଼େଇ, ଗେଣ୍ଡାଳିଆ, ହଳଦୀ ବସନ୍ତ, କାବତୀ ଇତ୍ୟାଦି ବି କ'ଣ କୀଟପତଙ୍ଗ ଖାଇଥାନ୍ତି ହେଲା। ଆଉ ଦେଖିବା କ'ଣ ନା ମାଂସ ଖାଉଥିବା ପକ୍ଷୀର ନା ମାଂସ କେମିତି ଖାଆନ୍ତି ନା କାଉ, ଚିଲ, ଶାଗୁଣା, ମାଛରଙ୍କା, ଛଞ୍ଚାଣ, ବଗ ପରି କେତେକ ପକ୍ଷୀମାନେ କ'ଣ ମାଂସ ହିଁ ଖାଇଥାନ୍ତି। ତା ଦେଖିବା ଦାନା ଖାଉଥିବା ପକ୍ଷୀ ନୁହଁ, କେଉଁ କେଉଁ ପକ୍ଷୀମାନେ ଦାନା ଖାଉଥାନ୍ତି ଦେଖନ୍ତୁ, ପାରା, ଶୁଆ, କୁକୁଡ଼ା, କାଉ ଭଳି କ'ଣ ପକ୍ଷୀମାନେ ଦାନା ଖାଇଥାନ୍ତି। ତାପରେ ଉଭୟ ମାଂସ ଏବଂ ଦାନା ମାନେ ମାଂସ ଖାଆନ୍ତି ଏବଂ ଦାନା ବି ଖାଆନ୍ତି। କ'ଣ ନା କାଉ, କୁକୁଡ଼ା ଉଭୟ ଦାନା ଓ ମାଂସ ଖାଇଥାନ୍ତି ହେଲା। ତାପରେ ନେକ୍ସଟ ଦେଖିବା ତମ ପ୍ରକଳ୍ପର ସୀମା ଦେବ, ମାନେ ଏ ପ୍ରକଳ୍ପଟି କରିବା ପାଇଁ ତୁମକୁ କେତେ ସମୟ ତୁମକୁ କେତେ ଟାଇମ୍ ଲାଗିଲା ତାହା ଦେବ ହେଲା। ମୁଁ ଏଠି ଦେଇଛି ମୋତେ କରିବା ପାଇଁ ନା 3 ରୁ 4 ଦିନ ସମୟ ଲାଗିଥିଲା ପ୍ରକଳ୍ପ କରିବା ପାଇଁ। ଏଇଠି ଭଲ ଭଲ କାର୍ଟୁନ୍ ଆଣିକି ଲଗେଇ ତୁମେ ଅଲଗା କିଛି ଲଗେଇ ପାରିବ, ଯାହାଫଳରେ କ'ଣ ଭଲ ଦେଖାଯିବ, ଯାହାଫଳରେ ତୁମ ଟିଚର୍ ଖୁସି ହେଇ ତୁମକୁ ମାର୍କ ଦେଇପାରିବେ ଅଧିକ ହେଲା। ପ୍ରକଳ୍ପର ସୀମା ତୁମେ କେତେ ଦିନ ଏ ପ୍ରକଳ୍ପଟି ସାରିଲ ତାହା ଲେଖିବ ଏଥିରେ। ତାର ନେକ୍ସଟ ଦେଇଛି କ'ଣ କେତେ ପ୍ରଶ୍ନ, ତୁମ ପ୍ରଶ୍ନ ବି କେତିକି ଦେବ ହେଲା। ପ୍ରଶ୍ନ ତୁମେ ଦେଇପାରିବ ହେଲା, ଯାହାଫଳରେ କିଛି ତୁମେ ଯଦି ଦେଖିବ ଅନ୍ୟମାନଙ୍କୁ ସେ କିଛି ପ୍ରଶ୍ନ କ'ଣ ଏଥିରେ ଦେଖିବ, ଯାହାଫଳରେ ସେ ଆଲୋଚନା କରିହେବ। କେଉଁ ପକ୍ଷୀ ଦେଖ କାଉର ବୈଜ୍ଞାନିକ ନାମ କ'ଣ ଏଇ ଭିଡ଼ିଓରେ ହିଁ ଅଛି, ଏଇ ଭିଡ଼ିଓ ପିପିଟିରେ ହିଁ ଅଛି। କେଉଁ ପକ୍ଷୀ ଉଡ଼ିପାରେ ନାହିଁ, ଓଟ ପକ୍ଷୀ ଉଡ଼ିପାରେ ନାହିଁ। କେଉଁ ପକ୍ଷୀର କେଉଁ ପକ୍ଷୀମାନେ ଉଭୟ ଦାନା ମାଂସ ଖାଇଥାନ୍ତି, ଏଇଟା ବି ପୂର୍ବରୁ ଡିସ୍କସନ୍ ହେଇଛି। ଚିଲ ବୈଜ୍ଞାନିକର ନାମ କ'ଣ, ପାରା କେଉଁଠାରେ ତାର ବସା କରିଥାଏ, ପାରା କ'ଣ ଘର ମନ୍ଦିରରେ କରିଥାଏ। ଶୁଆ କ'ଣ ଖାଏ, ଶୁଆ କ'ଣ ଖାଏ ଦେଖ, ପିଜୁଳି ଖାଏ। ବାଇଚଢ଼େଇ କେଉଁ ଗଛରେ ବସା କରେ ନା ଖଜୁରୀ ଗଛରେ ବସା କରେ। ନେକ୍ସଟ ଯିବା ପ୍ରଶ୍ନ ତୁମେ ଦେଇପାରିବ, ନଦେଲେ ବି ଚଳିବ। ତାପରେ ଦେଖ ସିଦ୍ଧାନ୍ତ, ଲାଷ୍ଟରୁ ତୁମେ ଦେଖିବ ଯେଉଁ କରିସାରିଲା ପରେ ଏଥିରୁ ଆମେ କ'ଣ ଶିଖିଲୁ, ତା ସିଦ୍ଧାନ୍ତଟା କ'ଣ। ଏଥିରୁ ଆମେ କ'ଣ ଶିଖିଲୁ ନା କେତେକ ପକ୍ଷୀ ଉଡ଼ିପାରନ୍ତି ନାହିଁ, କ'ଣ ଉଦାହରଣ ଓଟ ପକ୍ଷୀ ହିଁ ଉଡ଼ିପାରେ ନାହିଁ ଆମେ ପଢ଼ିଲୁ। ତା 2 ନମ୍ବର ଦେଖିବା ପ୍ରାୟ ସମସ୍ତ ପକ୍ଷୀ ଉଡ଼ିପାରନ୍ତି, ଉଦାହରଣ ନା ବଗ, ପାରା, କାଉ, ଚିଲ, ବଣି, ବାଇଚଢ଼େଇ, ଶୁଆ ଏମାନେ କ'ଣ ଉଡ଼ିପାରନ୍ତି। ଏଇ ପକ୍ଷୀମାନେ ଅନ୍ୟାନ୍ୟ କେତେ ପକ୍ଷୀ ଅଛନ୍ତି ହେଲା ଉଡ଼ିପାରନ୍ତି। ତ ଦେଖିବା ସମସ୍ତ ପକ୍ଷୀମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ ଭିନ୍ନ ଭିନ୍ନ ହେଲା। କିଏ କେମିତି ଖାଦ୍ୟ ଖାଏ ସବୁ କ'ଣ ଭିନ୍ନ ଭିନ୍ନ ଦେଖିଲେ। ତାଙ୍କ ବସା ବି କ'ଣ ବସା ତିଆରି କରନ୍ତି ଅଲଗା ଅଲଗା ଜାଗାରେ, ସିଏ ବି କ'ଣ ଭିନ୍ନ ଭିନ୍ନ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ତୁମେ କ'ଣ ନେକ୍ସଟ ଗୋଟେ ଥ୍ୟାଙ୍କ ୟୁଟେ ଦେବ। ଦେଖନ୍ତୁ ମୁଁ ଗୋଟେ ଥ୍ୟାଙ୍କ ୟୁଟେ ଦେଇଛି ହେଲା, ଥ୍ୟାଙ୍କ ୟୁଟେ ତୁମେ ଦେଇପାରିବ, ଯାହାଫଳରେ କ'ଣ ଭିଡ଼ିଓଟା ଭଲ ଲାଗିଥିବ ଏବଂ ପିପିଟିଟା ଭଲ ଲାଗିବ ହେଲା। ମୁଁ କ'ଣ ମୁଁ ଦେଖିନ ଆମ ଯାଇକି ଦେଖିଦେବ ଚ୍ୟାନେଲରେ ପୂର୍ବରୁ କ'ଣ ନା ଯେଉଁ ୟାର ଖାତାରେ ଯେଉଁ କରିକି ନେବ, ଯେଉଁ କ'ଣ ନା ଯେଉଁ ଜେରକ୍ସ ପେପରରେ, ଏଇ ପେପରରେ କ'ଣ ନା ମୁଁ କରିଦେଇଥିଲି ତୁମେ କେମିତି କରିବ। ଯେଉଁ ଏକ୍ସଟ୍ରା ପେପର ରହିଛି ଏଇ ପେପର ମୁଁ କରିଦେଇଥିଲି, ଏମିତି ତୁମେ ଟେବୁଲଟା କରିକି ନେବ ଖାତାରେ ଏବଂ ଏଇଟା ପିପିଟି ମାଧ୍ୟମରେ ତୁମେ ଦେଖେଇଲେ, ଯାହାଫଳରେ କ'ଣ ତୁମେ ପିପିଟି ତିଆରି କରିବ ହେଲା। ଆଜି ଆମେ ଡିସ୍କସନ୍ କଲେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଭଲସେ ଲାଇକ୍ କରିଦେବେ, କ'ଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜଲ୍ଦି ଆମ ଚ୍ୟାନେଲ୍ କେତେ ନା 1K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। 1K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ଆମେ ହନର ଯେଉଁ ରହିଛି କୌଶଳୀ ଜିଜ୍ଞାସାର ହନର ଶବ୍ଦ ରହିଛି, କୌଶଳୀ ବି ଆମେ ଜଲ୍ଦି ଅପଲୋଡ଼ କରିବୁ। ଏବଂ ସାହିତ୍ୟ ସୃଜନୀ ପରେ କ'ଣ ଆସିଲା ନା ସାହିତ୍ୟ ସୃଜନୀ ପରେ କ୍ରୀଡ଼ାଙ୍ଗନି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆମେ ଜଲ୍ଦି କେତେ ଆମ 1K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଜଲ୍ଦି ଆମେ ଅଲଗା ଯେଉଁ ରହିଛି ତାର ହିଁ ଭିଡ଼ିଓ ଅପଲୋଡ଼ କରିବୁ। ଏବଂ କିଛି ଏକ୍ଜାମ୍ ପାଇଁ ଯେଉଁ ରହିଛି ଆମ ଏନ୍ଆର୍ଟିସି ଏକ୍ଜାମ୍ ପାଇଁ, ଏନ୍ଏମ୍ଏସ୍ ଏକ୍ଜାମ୍ ପାଇବାକୁ ହେଲେ ଯେଉଁମାନେ ସେ ବି ଚ୍ୟାନେଲକୁ ଲାଇକ୍ କରନ୍ତୁ ହେଲା। ଏବଂ ଯେଉଁ ରହିଛି ଆମର ଜିଜ୍ଞାସା କ୍ରୀଡ଼ାଙ୍ଗନା କ'ଣ ଜିଜ୍ଞାସା ଆଉ କ'ଣ ରହିଛି ନା କୌଶଳୀ ଆଉ କ'ଣ ରହିଛି ନା ସାହିତ୍ୟ ସୃଜନୀ ସେମାନଙ୍କ ପାଇଁ ଭିଡ଼ିଓ କେତେ ଜଲ୍ଦି ଆମ ଚ୍ୟାନେଲରେ 1K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ ହେଲା। ଆମେ ଅଲଗା ଭିଡ଼ିଓ ଅପଲୋଡ଼ କରିବୁ। ଏତିକି ହେଉଛି, ଧନ୍ୟବାଦ।